ସମୟ ସବୁବେଳେ ସମାନ ନଥାଏ ଆଜ୍ଞା। ସମୟର ଚକ ସବୁବେଳେ ଘୁରି ଘୁରି ଯାଏ। ସେ ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତଙ୍କ ପାଇଁ ସବୁଦିନଟା ସବୁବେଳେ ରୁହେନି। ସେଇ ଜିନିଷଟା ସମସ୍ତେ ଜାଣିବା ଦରକାର। କାହାକୁ ମିଛରେ ବଦନାମ କରିଦେବା, କାହା ନାଁରେ ମିଛ କହିକି କାହାକୁ ବଦନାମ କରିକି ତାକୁ ପାଞ୍ଚ ଜଣରେ ଅପମାନିତ କରିବା, ସେଇଟା କେବେ ଠିକ୍ ନୁହେଁ। ହୁଏତ ଆଜି ତୁମ ପାଖରେ ଧନ ଥାଇପାରେ, ତାକୁ ନେଇକି ଗର୍ବ କରିକି ତୁମେ କାହାକୁ ପଦାରେ ପକେଇ ଦେଇକି ତା ଆଖିରେ ଲୁହ ଭରି ଦେଉଛ। କିନ୍ତୁ ମନେ ରଖ, ଯାହାକୁ ମିଛରେ ବଦନାମ କରିକି ତୁମେ ଆଜି ତା ଆଖିରେ ଲୁହ ଭରି ଦେଉଛ ନା, ତା ଛାତି ଭିତରୁ ଯେଉଁ ଅନ୍ତରାତ୍ମାଟା କାନ୍ଦୁଛି, ସେଇ ଲୁହ ଟୋପାଟା ତୁମରି ପିଲାମାନଙ୍କ ଉପରେ ପଡ଼ିବ। କମ୍ ସେ କମ୍ ନିଜ ପିଲାମାନଙ୍କ ପାଇଁ ତ ସୁଧରି ଯାଅ। କାରଣ ବାପା ମା ଯାହା କରନ୍ତି, ତାର କର୍ମଫଳ ପିଲାମାନେ ହିଁ ଭୋଗ କରନ୍ତି ଆଉ ସେଇଆ ହିଁ ହେଉଛି। କିନ୍ତୁ ଲୋକ ଜାଣି ଶୁଣିକି ଆଖି ବନ୍ଦ କରିକି ମୋ ଭାଗ୍ୟରେ ସେଇଆ ଥିଲା ବୋଲି ଭାବି ଲୋକଙ୍କୁ ବୁଝେଇ ଦେଉଛନ୍ତି। କିନ୍ତୁ ଲୋକ ଠିକ୍ ଜାଣୁଛନ୍ତି, ତାଙ୍କ ମନ ମାନୁଛି ଯେ ଆମେ କାହାକୁ ନା କାହାକୁ ତ କେଉଁଠି ନା କେଉଁଠି ଦୁଃଖ ଦେଇଥିବା, ଯେଉଁ ଦୁଃଖଟା କି ଆମ ପିଲାମାନେ ପାଉଛନ୍ତି ଆଉ ସେଇ ପିଲାମାନଙ୍କ କଷ୍ଟ ହେବା ଫଳରେ ସେ କଷ୍ଟଟା ଆମେ ପାଉଛୁ। ସେଇଟା ସେମାନେ ଠିକ୍ ବୁଝିପାରୁଛନ୍ତି। କିନ୍ତୁ ଆଖି ବୁଜି ବୁଜି ବିଲେଇ ଯେମିତି କ୍ଷୀର ପିଏ, କେହି ଦେଖୁନାହାନ୍ତି, ସେମାନେ ସେଇଭଳିଆ ରହୁଛନ୍ତି। କଥାରେ କୁହନ୍ତିନି, ଚୋର ମା କାନ୍ଦେନି, କାନ୍ଦିଲେ ଆଖି ମଳି ମଳି କାନ୍ଦେ। ବର୍ତ୍ତମାନ ସେମାନଙ୍କ ଅବସ୍ଥା ବି ସେଇଆ।